ଏ ଅଞ୍ଚଳବାସୀ କ'ଣ ଖାଲି ଧୂଆଁ ଧୂଳି ଆଉ ଏଇଗୁଡ଼ାକ ଖାଇବେ? ଆଉ ପଇସା ଏଠୁ ବାହାରେ ଯାଇକି ଧର୍ମଶାଳା ଯିବ? ପଚାରିବେ ଟିକେ ଆପଣ ଜିଲ୍ଲାପାଳ ମହୋଦୟଙ୍କୁ, କିଭଳି ଭାବରେ ଡିଏମ୍ଏଫ୍ ଫଣ୍ଡ ବାଣ୍ଟୁଛନ୍ତି, ଏ ଅଞ୍ଚଳକୁ ନେଗ୍ଲେକ୍ଟ କରାଯାଉଛି ଆଜ୍ଞା। କାହିଁକି କାହିଁକି ଜମା ଡିଏମ୍ଏଫ୍ ଫଣ୍ଡ ବନ୍ଦ ହେଇନି? ଆମ ଅଞ୍ଚଳ, ଏଇ ଅଞ୍ଚଳ ପାଇଁ ବନ୍ଦ ହେଇଛି। ଲୋକ ଯଦି ନ ଇଏ କରିବେ, ତାହେଲେ କେମିତି ହେବ ଆଜ୍ଞା? ଏଠି ଲୋକଙ୍କୁ ପ୍ରତିବାଦ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ କହିଲି, ପ୍ରତିବାଦର ସ୍ୱର ତୀବ୍ର ହେବାର ଆବଶ୍ୟକତା ଅଛି। ମୋ ହକ୍ ପାଇଁ ଯଦି ମୁଁ ନ ଲଢ଼ିବି, ତାହେଲେ ମୋ ହକ୍ ମୋତେ ମିଳିବ ନାହିଁ। ଏମିତି ସରକାର ଚାଲିଛି। ମୁଁ ସେଥିପାଇଁ କହେ, ଏଇଟା ଗୋଟେ ଅପାରଗ ସରକାର। ଏଠି ଆପଣ ଦେଖନ୍ତୁ ଆଜ୍ଞା, ଏଠି ପଚରା ଯାଉଛି, ଆପଣମାନେ ଖୁସି ତ? ଆରେ, ଲୋକ ଖୁସି କେମିତି ହେବେ? ତମେ ତାଙ୍କ ବିଏସ୍କେୱାଇ ନେଇଯାଇଛ, ଲୋକ ଖୁସି କେମିତି ହେବେ? ତମେ ତାଙ୍କ ନୂଆ ଓ ନେଇଯାଇଛ। ପିଲା ପାଠ ପଢ଼ୁଥିଲେ, ନୂଆ ଓ ମିଳୁଥିଲା। ଲୋକ କେମିତି, ପିଲାମାନେ ଖୁସି ହେବେ? ଯେଉଁ ଡେଭଲପମେଣ୍ଟ କାମ ହେଉଥିଲା, ସେ କାମ ବନ୍ଦ ହେଇଯାଇଛି। ଲୋକଙ୍କ ଭତ୍ତା ନାହିଁ। ଆପଣ 300 ୟୁନିଟ୍ ବିଜୁଳି ଦେବା କଥା କହୁଥିଲା, ଗୋଟେ ୟୁନିଟ୍ ମଧ୍ୟ ଦେଲେନି। ଖୁସି କେମିତି ହୁଏ? ମୋ ସିନା ପେଟ ଭରିକି ରହିଲେ, ମୋତେ ସିନା ସୁବିଧା ସୁଯୋଗ ମାରିଲେ ଖୁସି ହେବି। ଆଉ କ'ଣ ବିଧା ମାରିକି ପଣସ ପଚେଇବ, ଖୁସି ହୁଅ? ସେମିତି ହୁଏନି ଆଜ୍ଞା। ସେଇଥିପାଇଁ କହିଲି, ଲଢ଼। ଆଉ ଆମର ପ୍ରାପ୍ୟ ପାଇଁ ଆମେ ଲଢ଼େଇ କରିଛୁ, ଲଢ଼େଇ ସବୁବେଳେ କରିବୁ। ଆଉ ରାଜନୈତିକ ଅଭିଛନ୍ଦରେ କୋରେଇ ସଦାବେଳେ ବଳି ପଡ଼ିଯାଉଛି, କ'ଣ ଆପଣ? ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିବି। କେବେ କୋଳି କୋରେଇ ବଳି ପଡ଼ିନି। କୋରେଇର ଯେତେ ଡେଭଲପମେଣ୍ଟ ହେଇଛି, ସବୁବେଳେ ସମସ୍ତେ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଆମେ ବେଳେବେଳେ, ମୁଁ କହିଲି ନା ଯେ ଯଦି ଆମେ ନିଜେ କହିବାନି, ଯେ ଜାଗାରେ ଆଜି ଏ ପ୍ରୋଗ୍ରାମ୍ ହେଉଛି, ତାକୁ ମଧ୍ୟ ଏନ୍ଜିଟି ଲଗା ହେଇଥିଲା। ଯଦି ଆମେ ପ୍ରତିବାଦ କରିବାନି, ପ୍ରତିବାଦର ସ୍ୱର କରିବାନି, ଆମର ପ୍ରାପ୍ୟ ମାଗିବାନି, ତାହେଲେ ତମେ ସବୁବେଳେ ଅବହେଳିତ ହେବା। ତେଣୁ ଆମେ ଅବହେଳିତ ଆମ ନିଜ ପାଇଁ ହେଉଛେ। ମୁଁ କାହାର ଆଧାରେ ଇଏ କରିବିନି। ଆମେ ନିଜକୁ ଦୃଢ଼ ଭାବରେ ଯଦି ଠିଆ କରିବା, ଆମ ଦାବି ଉପସ୍ଥାପନ କରିବା, ତାହେଲେ ସରକାର ମଧ୍ୟ ଶୁଣିବେ। ଏମିତି କେହି ଲୋକ ନାହିଁ। କୁମ୍ଭକର୍ଣ୍ଣ ନିଦ୍ରା ମଧ୍ୟ ଭାଙ୍ଗି ଯାଇଛି। ବ୍ୟାସଧର ମହୋତ୍ସବ ଆଜି ଆସିଥିଲେ, କ'ଣ ବାର୍ତ୍ତା ରହିବ ପରିଶେଷ? ପରିଶେଷରେ କ'ଣ ବାର୍ତ୍ତା ରହିବ? ବାର୍ତ୍ତା ଏହା ରହିବ, ମହୋତ୍ସବ ଆମକୁ, ମେଳା ମେଳା ମହୋତ୍ସବ ଆମକୁ ଭାଇଚାରା ଶିଖାଏ। ମେଳା ମହୋତ୍ସବ ଆମକୁ ଭଲ ପାଇବା ଶିଖାଏ। ମେଳା ମହୋତ୍ସବ ଆମେ ଖୁସିରେ, ଏଇଠି ଆଜ୍ଞା ଦେଖନ୍ତୁ, ମେଳା ମହୋତ୍ସବରେ କେମିତି ଭାବରେ ବୁଲୁଛନ୍ତି। କିଛି ଅଛି ଏଠି? କିନ୍ତୁ ଆମେ ଆଜି ଆପଣଙ୍କୁ ଦୁଃଖର ସହ କହୁଛେ, ମୁଁ ପାର୍ଲାମେଣ୍ଟରେ ବି ମଧ୍ୟ କହୁଛି ଯେ କେମିତି ଭାବରେ ଗୋଟେ ଆଜି ଘୃଣାର ବାତାବରଣ। ଆଗେ ଧର୍ମ ନେଇ ରାଜନୀତି ହେଉଥିଲା, ଏବେ ଜାତି ଜାତି ନେଇ ରାଜନୀତି। ତେଣୁ ଏସବୁ ରାଜନୀତି ଛାଡ଼ନ୍ତୁ ଆଜ୍ଞା। ଭାଇଚାରାର ପର୍ବ ହେଉଛି ସବୁ। ଭାଇଚାରା ବଜାୟ ରହୁ, ନହେଲେ ଆମର ମାନେ ଯେଉଁ ପରପିଢ଼ି, ଯେଉଁ ଜେନ୍ଜି କହୁଛେ, ସେମାନେ କେବେ ଆମକୁ କ୍ଷମା ଦେବେନି। ମ୍ୟାଡ଼ାମ୍, ପ୍ରମିଳା ମଲ୍ଲିକ କାହିଁ ସେ ରାଗିଥିଲେ ଚାଷୀ ଉପରେ? ଆରେ, ପ୍ରମିଳା ମଲ୍ଲିକ ତ ଏତିକି କହିଲେ, ମୁଁ ତ ଆହୁରି କ'ଣ କ'ଣ କହିଦେବି। ଚାଷୀ ଭାଇଟି ତା ଧାନ ଉଠୁନି, ଆଉ କ'ଣ କରିବେ? ଯେଉଁମାନେ ଆମେ ତଳୁ ଆସିଛୁ।